ହ୍ୟାଲୋ ଫ୍ରେଣ୍ଡସ୍, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, କରୋନା ଭାଇରସ କାରଣରୁ ସବୁଠି ଲକଡାଉନ ଥିବାବେଳେ ଆଜି ପଞ୍ଜାବର ପଟିଆଲାଠାରେ ଘଟିଛି ଏକ ଅଭାବନୀୟ ଘଟଣା। ପଟିଆଲାଠାରେ କିଛି ଲୋକ ଲକଡାଉନକୁ ବିରୋଧ କରି ପୁଲିସମାନଙ୍କୁ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଜଣେ ପୁଲିସ କର୍ମୀଙ୍କର ହାତ ମଧ୍ୟ କଟିଯାଇଛି। ଆକ୍ରମଣ ସମୟରେ ପାରମ୍ପରିକ ହତିଆର ବା କୃପାଣ ଧରୁଥିବା କିଛି ଶିଖ ଧର୍ମାବଲମ୍ବୀ ଲୋକମାନେ ଜଣେ ପୁଲିସ କର୍ମୀଙ୍କୁ ଆକ୍ରମଣ କରି ତାଙ୍କ ହାତ କାଟି ଦେଇଛନ୍ତି। ସୂଚନା ଅନୁସାରେ, ରବିବାର ସକାଳେ ପଟିଆଲାର କୌଣସି ଏକ ପରିବା ମାର୍କେଟଠାରେ ପୁଲିସ କର୍ମୀଙ୍କୁ ଏହି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଆଉ ନିଜ ପାଖରେ ଥିବା ଧାରୁଆ ଅସ୍ତ୍ର ଦ୍ୱାରା ପୋଲିସ କର୍ମୀମାନଙ୍କୁ ଆକ୍ରମଣ କରିବା ସମୟରେ ତାଙ୍କ ହାତ କାଟି ଦେଇଥିଲେ। ଏହି ଆକ୍ରମଣରେ ଉପସ୍ଥିତ ଥିବା ଅନ୍ୟ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବାର ଦେଖିବାକୁ ମିଳିଛି। ଏହି ଶିଖମାନଙ୍କ ପାଖରେ କର୍ଫ୍ୟୁ ପାସ୍ ନଥିବାରୁ ପୋଲିସ କର୍ମୀମାନେ ଏମାନଙ୍କ ବାଟ ଅବରୋଧ କରିଥିଲେ। ଅବରୋଧରେ କ୍ଷୁବ୍ଧ ହୋଇ ନିଜ ପାଖରେ ଥିବା ଧାରୁଆ ଅସ୍ତ୍ର ଦ୍ୱାରା ଉପସ୍ଥିତ ପୋଲିସ କର୍ମୀମାନଙ୍କୁ ଶିଖ ସମ୍ପ୍ରଦାୟର କିଛି ଲୋକ ଆକ୍ରମଣ କରିଥିଲେ। ପଞ୍ଜାବର ଡିଜିପି ଦିନକର ଗୁପ୍ତାଙ୍କ କହିବା ଅନୁସାରେ, ଏଏସ୍ଆଇ ହରଜିତ ସିଂଙ୍କ ହାତ କଟିଯାଇଛି ଏବଂ ତାଙ୍କୁ ଚଣ୍ଡିଗଡ଼ ପିଜିଆଇରେ ଭର୍ତ୍ତି କରାଯାଇଛି ଏବଂ ଦୁର୍ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ହତ୍ୟା ଉଦ୍ୟମ କରିଥିବା କେସ୍ରେ ଜେଲକୁ ପଠାଯାଇଛି। ତ ଫ୍ରେଣ୍ଡସ୍, ଦେଶର ଏଭଳି ସ୍ଥିତିରେ ଏମିତି କାମ କରିବା ଏକ ନିନ୍ଦନୀୟ ଅପରାଧ। ତେଣୁ ଲକଡାଉନକୁ ସମର୍ଥନ କରିବାକୁ ଆପଣମାନଙ୍କୁ ଅନୁରୋଧ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଘରେ ରହି କରୋନା ଭାଇରସ ସହ ଲଢ଼ିବାରେ ସାହାଯ୍ୟ କରନ୍ତୁ। ଆଜି ପାଇଁ ଏତିକି। Thanks for watching. Jay Jagannath.